ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଜନ୍ମ ଜୟନ୍ତୀ ଏ ଅବସରରେ ଆମ ସାଙ୍ଗରେ ଅଛନ୍ତି ଆମର ଆମ ମିଡ଼ିଆ ପ୍ରକୋଷ୍ଠ ଦେଖୁଥିବା ଦିଲ୍ଲୀପ ଭାଇ ଦିଲୀପ ମଲ୍ଲିକ ମହୋଦୟ ସଜନ ଶର୍ମା ସରୋଜ ଭାଇ ଆମ ରାଜ୍ୟ ସମ୍ପାଦକ એ અવસર સાંબાદિક ભાઈ મને આજી અટલજી સહિત કામ કર સુજો જે અનુભવ અભિજ્ઞતાર ગે પાડ નુ પર્વત કહ્યું ચલ્યો જે જણે અનુભવી નેતા જણે રાષ્ટ્રનિજ્ઞ જણે કવિ જણે દૃઢ પ્રશાસક એવું જણે દેશભક્ત જણે જતયતાવાદી નેતા દૂરદૃષ્ટિ સંપન્ન નેતા જુગજન્માટલ બિહાર બાજપેયી આજે જન્મ જયંતી આમ જશસ્વી પ્રધાનમંત્રી નરેન્દ્રભાઈ મોદી સુશાસન દિવસ ભાવે પાળન કરવા સરકારી સ્તરુ સાધારણ સ્તર પર્શાસન દિવસ ગુડ એ ગવર્ણેન્સ એ નિશ્ચિત ભાવરે આમે સમસ્તે શસ્વી પ્રધાન મોદી ધન્યવાદ દવા જે ભારત વર્ષે સુશાસન કં તાર દૃષ્ટાંત તાર ઉદાહરણ આમે અટલ બિહારી વાજપેયી શાસનકાળ ભરેખા એ દક્ષતા પારદર્શિતા વિષય દેખવા એ જો વિકાસ પુરુષ જ્યાં કુહાય વિકાસ જુગ આરંભ વિકાસ અયારંભ ભારત વર્ષે ଅନ୍ଧକାର ଭିତରେ ଆଲୋକ ବର୍ତ୍ତିକା କିଏ ଆଣିଥିଲେ ସେ ହେଲେ ଅଟଳ ବିହାରୀ ବାଜପେୟୀ ଯିଏ ଆଜି ସମସ୍ତ ପାଇଁ ଚିରସ୍ମରଣୀୟ ହୋଇକି ଅଛନ୍ତି ଯେତେବେଳେ ବିରୋଧୀ ଦଳରେ ସିଏ ଥିଲେ ସେତେବେଳେ ଯେଭଳି ଭାବରେ ତାଙ୍କୁ ସମ୍ମାନ ମିଳୁଥିଲା ପ୍ରଧାନମନ୍ତ୍ରୀ ଭାବରେ ମଧ୍ୟ ସେ ମଧ୍ୟ ସମ୍ମାନ ଅଧିକାରୀ ଥିଲେ ବିରୋଧୀ ଦଳ ନେତା ହିସାବରେ ତାଙ୍କୁ ଯେତେବେଳେ ବିଭିନ୍ନ ସମୟରେ ପଠା ହୋଇଛି ବିଶ୍ୱର ରାଜନୀତିକୁ ବୈଦେଶିକ ବୈଦେଶିକ ବ୍ୟାପାର ବିଭାଗରେ ତାଙ୍କର ପାରଙ୍ଗମତା ଥିଲା ତାଙ୍କ ଅନୁଭବ ଥିଲା ଅନୁଭୂତି ଥିଲା ଏବଂ ନରସିଂହର ପ୍ରଧାନମନ୍ତ୍ରୀ ବେଳେ ବି ଯେତେବେଳେ ଅଟଳ ବିହାରୀ ବାଜପେୟୀଙ୍କୁ ପଠାହୋଇଥିଲା ସେତେବେଳେ ପାକିସ୍ତାନକୁ ଏକଘରିଆ କରିବା ଏବଂ ସାରା ବିଶ୍ୱକୁ ଏକଜୁଟ କରିବା ଏଭଳି ଜଣେ କୂଟନୀତିଜ୍ଞ ଯିଏ ସମସ୍ତଙ୍କୁ ସାରା ବିଶ୍ୱକୁ ଏକଜୁଟ କରିପାରିଥିଲେ ପାକିସ୍ତାନକୁ ସମର୍ଥନ କରିବାକୁ କୌଣସି ଦେଶ ଜଣେ ନଥିଲେ ଏଭଳି ଜଣେ ଲୋକଙ୍କୁ ଆଜି ଆମେ ସମସ୍ତେ ସ୍ମରଣ କରିବା ଆଜି ସେ କହୁଥିଲେ ୱାନ୍ ପିପୁଲ୍ ୱାନ୍ ନେସନ୍ ଜଷ୍ଟିସ୍ ଟୁ ଅଲ୍ ଆପିଚମେଣ୍ଟ ଟୁ ନନ୍ ସମସ୍ତଙ୍କୁ ନ୍ୟାୟ ଦିଆଯିବ ତୁଷ୍ଟିକରଣ ହେବନି ଏ ଦେଶରେ ଯେତେବେଳେ ସେ ସରକାର ନଥିଲେ ଇଏ ଆହ୍ୱାନକୁ ନେଇକି ସେ କାମ କରୁଥିଲେ ଏ ପଲି ପଲିଟିସିଆନ୍ ଥିଙ୍କସ୍ ଫର୍ ନେକ୍ସଟ ଇଲେକ୍ସନ୍ ବଟ୍ ଏ ଷ୍ଟେଟ୍ସମ୍ୟାନ୍ ଥିଙ୍କସ୍ ଫର୍ ନେକ୍ସଟ ଜେନେରେସନ୍ ସେ କହୁଥିଲେ ଯେଉଁ ପରବର୍ତ୍ତୀ ଅବସ୍ଥାରେ ସେ କାମରେ ଲଗାଇଥିଲେ ଏବଂ ସରକାରକୁ ଆସିବା ପରେ ଭାରତବର୍ଷର ଶହେ ପଇଁତିରିଶ ନମ୍ବର ଦେଶକୁ ସେ ଛଅ ନମ୍ବର ରାଷ୍ଟ୍ରରେ ପରିଣତ କରିଥିଲେ ପରମାଣୁ ପରୀକ୍ଷଣ କରି ଭାରତର ଅସ୍ମିତା ଗୌରବ ଏବଂ ଶକ୍ତି ଆମ ଆମେ ପରମାଣୁ

সরকার করে এবং তা সম্মান দেবার ব্যবস্থা করে যে রাষ্ট্রীয় সম্মান সহিত সেমানে কারগিল যুদ্ধের যে শহীদ হয়ে যে দেশমাতৃপা লড়ি নিজ জীবন বলিদান দিয়ে তা উপযুক্ত সম্মান দেওয়া আরম্ভ করে সি সারা বিশ্বরে বাসন্ত হওয়া পড়েছিল যেত পরমাণু পরীক্ষণ করে সারা বিশ্ব বাসন্ত করে কিন্তু ভারতের ইন্টারনাল ইকোনমি

આજ ત કામકું એગાર લક્ષ કોને પહોંચાઈ ભારતમાળા સગરમાળા પ્રોજેક્ટ આજે જત્ય રાજપથુ આરંભ કરી ઇન્ફ્રાસ્ટ્રકચર રાસ્તા સેક્ટર વિપ્લવ આહરી આગળ કેફોન કનેક્ટિવીટી આગળ આજે આમ આમ આમપાઈ સમસ્લક્ષ ગાંકુ બર્તમાર્ત કનેક્ટિવીટી પહોંચાઈ મોદીજી એ સૌ આરંભ હોયુસન આરંભ હોય પાર્લામ